ଆର୍ଟିକିଲ ବାହାରିଛି, ଏହା ତାଙ୍କର ହେଉଛି ଅଙ୍ଗେ ନିଭା କଥା। କାରଣ ସେ ଯେତେବେଳେ ପୁରୀ ଗସ୍ତରେ ଆସିଥିଲେ, ଶ୍ରୀମନ୍ଦିରକୁ ଆସିଥିଲେ, ସେ ସ୍ୱ ଚକ୍ଷୁରେ ଭକ୍ତଙ୍କର ଏହି ଅସୁବିଧା ଦେଖିଥିଲେ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ, ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ଚାଲିଛି, ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି। ଯେଉଁ କଥା ଲେଖିଛନ୍ତି, ଭକ୍ତମାନେ ଦୂରଦୂରାନ୍ତରୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଗୋଟେ ସୁଖଦ ଅନୁଭୂତି ନେଇକି ଯିବେ। କିନ୍ତୁ ଯଦି ସେମାନେ 5-6 ଘଣ୍ଟା କାଳ ଠିଆ ହେବେ, ସେମାନେ ଭାବନ୍ତୁ କିଭଳି ଭାବରେ ଏମାନଙ୍କର ଅବସ୍ଥା ହେବ। ଆମେ ଚେଷ୍ଟା କରିବେ ଟିକେ ଆଲୋଚନା କରିବାକୁ। କେତେ ସମୟ ହେଲାଣି? 2 ଘଣ୍ଟା ହେଲାଣି। ଆମେ ତାଙ୍କ ପାଖକୁ ଯାଇକି ହିଁ ପ୍ରତିକ୍ରିୟା ନେବା ଯେମିତି, ତା ବାସ୍ତବରେ ଯାହା ସବୁ ଲେଖାଯାଇଛି ସେଟା ସତ କି ନାହିଁ? କଷ୍ଟ ହେଉଛି, ଯନ୍ତ୍ରଣା ଦେଉଛି? ନାଇଁ, କିଛି ଜଣାପଡ଼ୁନି। ଲମ୍ବା ଲାଇନ କେତେ ସମୟ ଠିଆ ହେଲାଣି? 2 ଘଣ୍ଟା ହେଲାଣି ଛିଡ଼ା। ମ୍ୟାଡ଼ାମ କେତେ ସମୟ ଠିଆ? 2 ଘଣ୍ଟା ହେଲାଣି। କଷ୍ଟ ହେଉଛି? କଷ୍ଟ ହେଉଛି ନିଶ୍ଚୟ। ଟଏଲେଟ୍ ବ୍ୟବସ୍ଥା କିଛି ଅଛି? କିଛି ନାହିଁ, ପୁରା କଷ୍ଟ ହେଉଛି। 2 ଘଣ୍ଟା ବହୁତ କଷ୍ଟ ହେଉଛି। 3-4 ଘଣ୍ଟା ଖାଉଛି ଯାଇକି। ଚାରିଦୁଆର ଖୋଲା ଯାଆନ୍ତା ବୋଲେ ସବୁ ଯାଆନ୍ତା, ଆମକୁ ଯେ ଯୁଆଡ଼େ ବାଟେ ଯାଆନ୍ତେ ପଳାନ୍ତେ। ଆପଣଙ୍କ ବୟସ ବୟସ ଆମକୁ ତ ହଇରାଣ କରୁଛନ୍ତି, ଆଉ କ'ଣ କରୁଛନ୍ତି? କ'ଣ ଅନୁରୋଧ କରିବେ? ହଁ, କ'ଣ କରିବେ? ଆମକୁ ସୁବିଧା କରିକି ଟିକେ। ବର୍ତ୍ତମାନ ଆପଣ ଦେଖିଲେ ଗୋପାଳ ବଲ୍ଲଭ ନୀତି ଶେଷ ହେବା ପରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ଇଏ ଲମ୍ବା ଲାଇନ ଦେଖନ୍ତୁ, ଇଏ ଲମ୍ବା ଲାଇନ ବୟାନ କରୁଛି କିଭଳି ଭାବରେ ବ୍ୟାରିକେଡ୍ ଭିତରେ ଭକ୍ତମାନେ ଜମ ଯନ୍ତ୍ରଣା ପାଉଥିଲେ। ଆପଣ ପ୍ରତ୍ୟେକ ଦିନ ଦୃଶ୍ୟ, ଇଏ ଦୂରଦୂରାନ୍ତରୁ ଭକ୍ତ ଆସୁଛନ୍ତି, ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ କରିପାରିବେ, କିଭଳି ସୁବିଧାରେ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ତତ୍ପରତା ଦେଖାଇବା କଥା। କିନ୍ତୁ ଯେହେତୁ ଗୋପାଳ ବଲ୍ଲଭ ନୀତି ଚାଲିଛି, ଲମ୍ବା ଲାଇନକୁ ଆପଣ ଦେଖନ୍ତୁ। ଯଦି ବିଶ୍ୱଭୂଷଣ ହରିଚନ୍ଦନ, ଯାହା ଛତିଶଗଡ଼ ରାଜ୍ୟପାଳ ନିଜର ଆର୍ଟିକିଲରେ କୁହାଯାଇଛି, ଯଦି 3 ଦ୍ୱାର ଖୋଲା ଯାଆନ୍ତା ଏବଂ 1 ଦ୍ୱାର ବେଢ଼ା ପରିକ୍ରମା ପ୍ରକଳ୍ପ ପାଇଁ ଖୋଲା ଯାଆନ୍ତା, ତାହେଲେ ଭକ୍ତମାନେ ଆଉ ଜମ ଯନ୍ତ୍ରଣା ଭୋଗନ୍ତେ ନାହିଁ। କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନର ଉଦାସୀନତା, ପ୍ରଶାସନର ଅପାରଗତା ନିହାତି ଭାବରେ ପଦାରେ ପଡ଼ୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥା କୁହାଯାଇଛି ଟଏଲେଟ୍ ବ୍ୟବସ୍ଥା, ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ସିଂହଦ୍ୱାର ପଟେ କୌଣସି ଟଏଲେଟ୍ର ବ୍ୟବସ୍ଥା ନାହିଁ। ଯଦି ଜଣେ ଭକ୍ତ ମଳତ୍ୟାଗ କରିବାକୁ ଚାହିଁବ, ପରିସ୍ରା ଯିବାକୁ ଚାହିଁବ, ଯଦି ସେ ଲମ୍ବା ଲାଇନରୁ ବାହାରିକି ମଳତ୍ୟାଗ କିମ୍ବା ପରିସ୍ରା କରିବ, ପୁନର୍ବାର ଏ ଲମ୍ବା ଲାଇନକୁ ନିବେଦିତା ସେ ଆସିପାରିବ ନାହିଁ। ପୁନର୍ବାର ଲମ୍ବା ଲାଇନର ସବା ପଛରେ ସେ ଭକ୍ତ ଜଣକ ରହିଯିବ। ସେଥିପାଇଁ କୁହାଯାଇପାରିବ, ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକ ରହୁଛି। ଏବଂ ଯେଉଁଭଳି ଭାବରେ ଛତିଶଗଡ଼ ରାଜ୍ୟପାଳ ନିଜେ ମଧ୍ୟ ଏଗୁଡ଼ା ସବୁ ନିଜ ସ୍ୱଚକ୍ଷରେ ଦେଖିଛନ୍ତି, ଯେତେବେଳେ ପୁରୀ ଆସିଥିଲେ ଭକ୍ତମାନେ କିଭଳି ଜମ ଯନ୍ତ୍ରଣା ଭୋଗୁଛନ୍ତି, ଚିତ୍ର ଆମେ ଦେଖୁଥିଲେ ପୁରୀରୁ। ଆମେ ପ୍ରତିଦିନ ଆଲୋକ ଆଶୁତୋଷ ଆମକୁ ଦେଖାଉଥିଲେ, ଭକ୍ତଙ୍କ ପ୍ରତିକ୍ରିୟା ବି ନେଉଥିଲେ। ବୃଦ୍ଧ ବୟସର ଲୋକମାନେ ମଧ୍ୟ ଆସି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଉଛନ୍ତି, କଷ୍ଟ ଭୋଗୁଛନ୍ତି। କିନ୍ତୁ କେମିତି 3 ଦ୍ୱାର ଖୋଲାଯିବ ଏବଂ ଏନେଇ ମଧ୍ୟ ଛତିଶଗଡ଼ ରାଜ୍ୟପାଳ ଯିଏ ରହିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଏ ବାବଦରେ ମଧ୍ୟ ନିଜ ଆର୍ଟିକିଲରେ ରାଜ୍ୟ ସରକାରଙ୍କର ଏ ବାବଦରେ ଅପାରଗତାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି ଏବଂ ତୁରନ୍ତ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରିବାକୁ ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ସୂଚନା ପାଇଁ। जदि आपंक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।